ଦେଖିଲେ ତ, କେତେ ସୁନ୍ଦର ପରଫେକ୍ଟ ପୁଚକା ମୋର ତିଆରି ହୋଇଛି ଗୁପଚୁପ୍ ପାଇଁ। ତା'ର ଯେଉଁ ଆବଶ୍ୟକ ଜିନିଷ ଗୁଡ଼ିକ ମୁଁ ଦେଖାଉଛି, ପ୍ରଥମେ ସେଗୁଡ଼ିକ ଦେଖି ନିଅନ୍ତୁ। ପୁଚୁକାର ଯେଉଁ ଆମେ ତିଆରି କରିବା ପାଇଁ ଭାଗ ମାପଟି ଠିକ୍ ସମ ପରିମାଣରେ ରଖିବା। ଏଇ ଯେଉଁ ଗିନାଟି ମୁଁ ଦେଖେଇଛି, ତା ଦେହରେ ମୁଁ ଫୁଲ୍ ସୁଜି, ତାଠୁ 20% କମ୍ ମଇଦା ଏବଂ ଅଧା ଅଟା ନେଇଛି। ପ୍ରଥମେ ତାକୁ ଭଲ ଭାବେ ଗୋଳେଇ ସାରିଲା ପରେ ସେଥିରେ କିଛି ଇନୋ ପକାଇ ନେଇଛି। ଇନୋ ହେଉ, ଖାଇବା ସୋଡ଼ା ପକାଇବେ, ଯେଉଁଟା ଆମର ପୁଚକାଟି ଫୁଲେଇବାରେ ସାହାଯ୍ୟ କରିବ। ଉଷୁମ ପାଣି ଦେଇ ଧୀରେ ଧୀରେ ଚକଟିବେ। ଏକାଥରେ ପାଣି ମିଶାଇବେ ନାହିଁ କି ଲୁଣ ପକାଇବେ ନାହିଁ। ଚକଟାଟି ଟାଣ ରଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଧୀରେ ଧୀରେ ଚକଟି ନେବେ। ଦେଖନ୍ତୁ, ଏବେ ମୋର ପୁଚୁକା ପାଇଁ ଚକଟାଟି ପୁରା ପରଫେକ୍ଟ ହେଇଛି। ତାପରେ ମୁଁ ତାକୁ ଗୋଟେ କପଡ଼ା ସାହାଯ୍ୟ, ଯେଉଁ କଟନ୍ କପଡ଼ା, ପରିଷ୍କାର କପଡ଼ାରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେବି ପବନ ନ ବାଜିବା ପାଇଁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଦେଖନ୍ତୁ, ମୋର ଏବେ ବେଲା ଆରମ୍ଭ ହୋଇଯାଇଛି। ମୁଁ ବଡ଼ ସାଇଜ୍ର ଗୁଳା କରିକିରି ଏକାଥରେ ବେଲି ନେଉଛି। ରୁଟି ବେଲିଲା ପରି ବେଲି ନେଉଛି। ତା ଦେହରେ ଏମିତି ଗିନା କିମ୍ବା ଗ୍ଲାସ୍ କିମ୍ବା ଠିପି, ଯାହା ଯାହା ସାହାଯ୍ୟରେ ଆପଣ ଦାଗ ଦେଇ ଏକାଥରେ ଚାରି ପାଞ୍ଚଟି ଭାଗ କରିବେ। ତେଲ ଗରମ ହେଲା ପରେ ତାକୁ ଆପଣ ଏକାଥରେ ପକାଇ ମିଡ଼ିୟମ୍ ଫ୍ଲେମ୍କୁ ଆଣିକିରି ପୁଚୁକା ଗୁଡ଼ିକ ପକାଇ ନେବେ। ଦେଖନ୍ତୁ, ମୋର କେତେ ସୁନ୍ଦର ପୁଚୁକା ହୋଇଛି। ସବୁବେଳେ ମନେ ରଖିଥିବେ, ଆପଣ ଚାହିଁଲେ ଆପଣ ଛୋଟ ଛୋଟ ଗୁଳା କରିକିରି ବେଲି ପାରିବେ, ଯେମିତି ଆପଣଙ୍କର ସୁବିଧା। ତାପରେ ଆସନ୍ତୁ, ଏବେ ଦେଖିବା ଖଟା ପାଣି। ଗୁପଚୁପ୍ର ଖଟା ପାଣିଟି ହେଉଛି ମେନ୍, କାହିଁକିନା ଏଇଟା ସମସ୍ତେ ବହୁତ ଭଲ ପାଆନ୍ତି, ପିଇବାକୁ ମଧ୍ୟ ଭଲ ଲାଗେ। ତାକୁ ମୁଁ ଖଟା ପାଣି ତିଆରି କରିବାର ଅଧ ଘଣ୍ଟେ ଆଗରୁ ତେନ୍ତୁଲି ଏବଂ ଆମ୍ବୁଲକୁ ଭିଜାଇ ଦେଇଥିଲି। ଆମର ଯେଉଁ ଧଳା ଆମ୍ବୁଲର ମାତ୍ରା ଖଣ୍ଡିଏ ନେଇଥିଲି, ତେନ୍ତୁଲି ପରିମାଣଟା ଅଧିକ ଥିଲା। ପୋଦିନା ପତ୍ର, ଧନିଆ ପତ୍ର ଏବଂ କଞ୍ଚା ଲଙ୍କାକୁ ଦେଇ ମୁଁ ଚଟଣି ବନେଇ ନେବି। ରାଗଟି ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ପକାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚଟଣି ମୋର ଏବେ ରେଡ଼ି ହୋଇଗଲା। ମୁଁ ଆଗରୁ ରଖିଥିବା ଖଟା ପାଣିରେ ଚଟଣିଟିକୁ ପାଣି କିଛି ଦେଇକରି ମିଶାଇ ନେବି। ଏବେ ସେଟା ମୋଟା ଅଛି, ଆଉ କିଛି ପାଣି ପକାଇଲେ ଠିକ୍ ପତଳା ହେଇଯିବ। ତାପରେ ଜଲଜିରା ପକାଇ ନେବି। ଦେଖନ୍ତୁ, ମୁଁ ଏବେ ଖଟା ପାଣିରେ କ'ଣ କ'ଣ ସବୁ ଜିନିଷ ପକାଉଛି। ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବେ। ତାପରେ ଆମର ଏଇଟା ହେଉଛି ବ୍ଲାକ୍ ସଲ୍ଟ, ଯେଉଁଟା ବିଟ ଲୁଣ। ଫାଳେ ଲେମ୍ବୁ ମୁଁ ଚିପୁଡ଼ିବାକୁ ରଖିଛି। ଲେମ୍ବୁଟି ଆଉ ଟିକେ ଖଟା ପାଣିକୁ ଟେଷ୍ଟି କରିଥାଏ, ସ୍ୱାଦିଷ୍ଟ କରିଥାଏ। ପାନିପୁରୀ ମସଲା, ଭଜା ଜିରା ଗୁଣ୍ଡ, ଖଟା ପାଣିରେ ପଡ଼ିବା ପାଇଁ ସମସ୍ତ ଜିନିଷ ମୁଁ ଏବେ ପକାଇ ନେଲି। ତାପରେ ତାକୁ କିଛି ସମୟ ଚାମଚରେ ଗୋଳେଇ ନେବି। ଚାମଚରେ ଗୋଳେଇ ଆମର ଖଟା ପାଣିଟି ରେଡ଼ି ହେଇଗଲା। ଏବେ ମୁଁ ଆଳୁ ଚକଡ଼ିବି। ମୋର 50ରୁ 60ଟି ଗୁପଚୁପ୍ ତିଆରି ହେବ, ସେଥିପାଇଁ ମୁଁ ଚାରି ପାଞ୍ଚଟି ସିଝା ଆଳୁ ନେଇଛି। ସିଝା ଆଳୁରେ ପକାଇବା ପାଇଁ ସିଝା ମଟର, କଟା ପିଆଜ, କଞ୍ଚା ଲଙ୍କା, ପିଆଜଟିକୁ ଚୁନ ଚୁନ କରି କାଟିବେ, ଭଜା ବାଦାମ କିଛି, ଭଜା ଜିରା ଗୁଣ୍ଡ ରଖିଛି। ଏଗୁଡ଼ିକ ସବୁ ପକାଇ ଚକଟି ସାରିଲା ପରେ ଖଟା ଏ ଯେଉଁ ପାଣିରୁ ଟିକେ କିଛି ମଧ୍ୟ ତା ଦେହରେ ପକାଇକିରି ଭଲ ଭାବେ ଚକଟି ନେବେ। କଟା କଞ୍ଚା ଲଙ୍କା, କଞ୍ଚା ଲଙ୍କାଟି ଆପଣ ରାଗଟା ଆପଣଙ୍କର ସ୍ୱାଦ ଅନୁଯାୟୀ ଦେବେ। ଲୁଣ ମଧ୍ୟ ସ୍ୱାଦ ଅନୁଯାୟୀ ଦେବେ। ଭଜା ବାଦାମ କିଛି ପକାଇ ନେଇଛି, ଭଜା ଜିରା ଗୁଣ୍ଡ, ଖଟା ପାଣିରୁ ମଧ୍ୟ କିଛି ପକାଇ ନେଇ ଏବେ ଚକଟି ନେବେ। ଏବେ ଆମର ଗୁପଚୁପ୍ ପାଇଁ ସମସ୍ତ ଜିନିଷ ରେଡ଼ି ହୋଇଗଲା। ଦେଖନ୍ତୁ, କେତେ ପରଫେକ୍ଟ ଗୁପଚୁପ୍ ହେଇଛି। ଆପଣ ବି ଥରେ ଏମିତି ବନାନ୍ତୁ, କେମିତି ହେଲା କମେଣ୍ଟସ୍ କରି ଲେଖନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।